ନ୍ୟାୟିକ ଅଧିକାର ଆପଣଙ୍କର ମୌଳିକ ଅଧିକାର, ଯାହା ସମ୍ବିଧାନରେ ଲେଖା ଅଛି। କିନ୍ତୁ ଏଥିରୁ ବଞ୍ଚିତ ହେଉଛନ୍ତି ସାଧାରଣ ଲୋକ। ନ୍ୟାୟର ପ୍ରଥମ ପାହାଚ ପୋଲିସ ଷ୍ଟେସନ। ବେଳେବେଳେ ପ୍ରଥମ ପାହାଚରୁ ଝୁଣ୍ଟି ପଡ଼ିଥିବା ଲୋକଟିର ନ୍ୟାୟ ପ୍ରତି ଭରସା ତୁଟିଯାଏ। ଅନେକ ଲୋକଙ୍କ ମନରେ ଅଦାଲତ ପ୍ରତି ଭୟ ଥାଏ। ଅଦାଲତକୁ ଯିବାକୁ ହେଲେ ଟଙ୍କା ଖର୍ଚ୍ଚର ଭୟ। ଏହା ଏକ ଭୁଲ ଧାରଣା। ଯେଉଁ ଆଇନ ଦୋଷୀକୁ ଦଣ୍ଡ ଦେଇପାରେ, ସେଇ ଆଇନ ନିର୍ଦ୍ଦୋଷକୁ ସାହାଯ୍ୟର ହାତ ବଢ଼ାଇପାରେ। ଗରିବ, ଅବହେଳିତ ଓ ନିଷ୍ପାପ ଲୋକମାନଙ୍କ ପାଇଁ ଆଇନ ସେବା ପ୍ରାଧିକରଣ ବିନା ମୂଲ୍ୟରେ, ମାଗଣାରେ ଆଇନ ସେବା ଯୋଗାଇ ଦେଉଛି। ଆଇନ ସେବା ପ୍ରାଧିକରଣ କହିଲେ କିଛି ଲୋକଙ୍କ ମନରେ ପ୍ରଶ୍ନ ଆସିପାରେ। ସାମ୍ବିଧାନିକ ଧାରା 39 କକୁ ଦୃଷ୍ଟିରେ ରଖି ଆମ କେନ୍ଦ୍ର ସରକାର 1987 ମସିହାରେ ଆଇନ ସେବା ପ୍ରାଧିକରଣ ଅଧିନିୟମ ନାମକ ଏକ ଆଇନ ପ୍ରଣୟନ କରିଛନ୍ତି। ପ୍ରତ୍ୟେକ ରାଜ୍ୟର ହାଇକୋର୍ଟ ପରିସରରେ ଆଇନ ସେବା କମିଟି, ପ୍ରତ୍ୟେକ ଜିଲ୍ଲାର ଜିଲ୍ଲା ଜଜ୍ କୋର୍ଟ ମଧ୍ୟରେ ଆଇନ ସେବା ପ୍ରାଧିକରଣ ଅଫିସ ଏବଂ ତାଲୁକ କୋର୍ଟ ମଧ୍ୟରେ ତାଲୁକ ଆଇନ ସେବାର ବ୍ୟବସ୍ଥା ରହିଛି। କେଉଁ ବର୍ଗର ବ୍ୟକ୍ତି ଆଇନ ସେବା ପାଇବା ପାଇଁ ଯୋଗ୍ୟ? ତପସିଲଭୁକ୍ତ ଜାତି ଓ ଉପଜାତିର ସଭ୍ୟ, ମାନବ ଚାଲାଣ ଅପରାଧରେ ଶିକାର ବ୍ୟକ୍ତି ବା ସାମ୍ବିଧାନିକ ଧାରା 23 ମୁତାବକ ଭିକ୍ଷୁକ, ମହିଳା, ଶିଶୁ, ମାନସିକ ବିକାରଗ୍ରସ୍ତ ବା ଶାରୀରିକ ଭିନ୍ନକ୍ଷମ, ବନ୍ୟା, ବାତ୍ୟା, ମରୁଡ଼ି ବା ପ୍ରାକୃତିକ ବିପର୍ଯ୍ୟୟରେ ପୀଡ଼ିତ, ଦଙ୍ଗାଗ୍ରସ୍ତ, ଶିଳ୍ପ ଶ୍ରମିକ, ଶିଳ୍ପ ଦୁର୍ଘଟଣାଗ୍ରସ୍ତ ବ୍ୟକ୍ତି, ହାଜତରେ ଥିବା ବ୍ୟକ୍ତି, ବରିଷ୍ଠ ନାଗରିକ, ଏଚ୍ I V ଅଥବା ଏଡ୍ସ ପୀଡ଼ିତ ବ୍ୟକ୍ତି, ଟ୍ରାନ୍ସଜେଣ୍ଡର ଏବଂ ଯେଉଁ ବ୍ୟକ୍ତିର ବାର୍ଷିକ ଆୟର ପରିମାଣ 2 ଲକ୍ଷ ଟଙ୍କାରୁ କମ୍, ଏମାନେ ସମସ୍ତେ ନିଃଶୁଳ୍କ ଆଇନ ସେବା ପାଇପାରିବେ। ଏ ବିଷୟରେ ଅଧିକ ଜାଣିବା ପାଇଁ ଆମ ସହ ଯୋଡ଼ି ରୁହନ୍ତୁ। ଦେଖୁଥାନ୍ତୁ ନ୍ୟୁଜ୍ ଆମ୍ ଇଣ୍ଡିଆ, କନେକ୍ଟିଂ ଟୁ ସର୍ଭ।